ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ଆଉ ଗୋଟେ ଅଥେଣ୍ଟିକ୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଦେଖିକି, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ରେସିପିଟା କ'ଣ। ତ ଆଜିର ରେସିପିଟା ହେଉଛି ପିଓର ଦେଶୀ ରାଶି ଲଡ଼ୁ, ମାନେ ଯେଉଁଟାକି ଗଞ୍ଜାମରେ କୁହନ୍ତି ରାଶି ଖଜା। ତ ରାଶି ଖଜା ତିଆରି କରିବା ପାଇଁ ଏଇ ରାଶିଟା, ଯେଉଁଟାକି କଳା ରାଶି, ଯେଉଁଟାକି ଆମେ ଦେଶୀ ରାଶି ବୋଲି କହୁ, ଯେଉଁଟାକି ଚୋପା ଛଡ଼ା ହେଇନି। ଆମେ ତ ମାର୍କେଟରୁ କିଣିକି ଆଣୁ ପୁରା ଧଳା ରାଶି। ତ ଏଇଟା ହେଉଛି ଦେଶୀ ରାଶି, ପିଓର ଦେଶୀ ରାଶି, ଯେଉଁଥିରେ କି ଆଦାୟ ହେଇକି ଆସିଛି ବେଲରୁ, ଯେଉଁଟାକି କିଛି ବି ସଫା ହେଇନି, ନା ବାଲି ବାହାରିଛି ନା ମାଟି ବାହାରିଛି, କିଛି ବି ବାହାରିନି। ଆଉ ଏଇ ଭିଡ଼ିଓଟା ଆପଣ ଯେଉଁ ଦେଖୁଛନ୍ତି 12 ମିନିଟ୍ର ଭିଡ଼ିଓ, ଏଇ ଭିଡ଼ିଓରେ ପରିଶ୍ରମ 3ରୁ 4 ଦିନ ମୋତେ ଲାଗିଯାଇଛି। ତ ପ୍ଲିଜ୍ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇଠି ରାଶିକୁ ମୁଁ ଅଧଘଣ୍ଟାରୁ ଘଣ୍ଟାଟେ ମୁଁ ବତୁରେଇକି ରଖିଦେଇଥିଲି, କାହିଁକିନା ଚୋପା ଛାଡ଼ିବା ପାଇଁ ରାଶିଟାକୁ ବତୁରେଇବା ନିହାତି ଦରକାର। ତ ଆଦାୟ ହେଇକି ଆସିଥିଲା ନା ସାଙ୍ଗେ ସାଙ୍ଗେ, ତ ତାକୁ ପାଛୁଡ଼ା ପାଛୁଡ଼ି ମୁଁ କିଛି ବି କରିନଥିଲି, ଡାଇରେକ୍ଟ ବତୁରେଇ ଦେଇଥିଲି। ତ ବତୁରେଇ ଦେଲା ପରେ ସେ ରାଶି ଗୁଡ଼ାକୁ, ଉପରେ ଯେଉଁଗୁଡ଼ା ଥିଲା, ମୁଁ ତାକୁ ଭଲ ଭାବରେ ଗୋଟେ ସୂତା ଅଖାରେ ନେଇଯାଇଛି। ଆଉ ଦେଖନ୍ତୁ, ଏଥିରେ କେତେ ବାଲି ଅଛି। ଏଇଟା ଯେହେତୁ ଦେଶୀ ରାଶି ନା, ତ ଏଇଟା ସଫା ହେଇକି ଆସେନି। ଦେଖନ୍ତୁ କେତେ ବାଲି ଥିଲା। ତ ବତୁରେଇ ଦେଲା ପରେ କ'ଣ ହୁଏ, ଯେଉଁ ଏକ୍ସଟ୍ରା ମାଟି ଗୁଡ଼ା, ବାଲି ଯାହା ବି ଥାଏ, ତ ସେଗୁଡ଼ା ସବୁ ତଳେ ଡିପୋଜିଟ୍ ହେଇଯାଏ। ତ ସେଇଥିପାଇଁ ମୁଁ ବତୁରେଇ ଦେଇଥିଲି। ଆଉ ରାଶି ଚୋପା ଛାଡ଼ିବା ପାଇଁ ବି ଘଣ୍ଟେରୁ 2 ଘଣ୍ଟା ବତୁରେଇବା ନିହାତି ଦରକାର। ସେଇଥିପାଇଁ ମୁଁ ଏଇଠି ବତୁରେଇ ଦେଇଥିଲି। ଆଉ ଚୋପା ଛଡ଼େଇବା ପାଇଁ ମୁଁ ଏଇଠି ଗୋଟେ କହିଦେଉଛି, ଚୋପା ଛଡ଼େଇବା ପାଇଁ ଆପଣମାନେ ଏଇଠି କେବଳ ସୂତା ଅଖାର ହିଁ ୟୁଜ୍ କରିପାରିବେ। ଆଉ କିଛି ବି we ନାହିଁ ଏଇଠି ରାଶିରୁ ଚୋପା ଛଡ଼େଇବା ପାଇଁ। ମୁଁ ଯେତିକି ଜାଣିଛି, ଯେତିକି ଦେଖିଛି, ତ ଏଇ ସୂତା ଅଖାରେ ହିଁ ଚୋପା ଛଡ଼ାଯାଏ। ଯେମିତିକି ମୁଁ ଦେଖାଉଥିଲି ନା, ହାତ ପାପୁଲିର ଯେଉଁଟା ଏଣ୍ଡ, ଯେଉଁଟା ଆମେ କୁହନ୍ତି, ସେଇ ପାପୁଲିର ଯେଉଁଟାର ଆମର ଟାଣ ଭାଗ କଚିରୁ ଜଷ୍ଟ ଉପରକୁ, ତ ସେଇଥିରେ ଏମିତି ଘଷି ଦେଲେ ରାଶିରୁ ଚୋପାଟା ଅଲଗା ହେଇଯାଏ ଆଉ ଚୋପା ଗୁଡ଼ା ସବୁ ଅଖାରେ ଲାଗିଯାଏ। ତ ଏମିତି ମୁଁ ଦେଖାଇ ଦେଉଛି ଯେମିତି, ସେମିତି ହିଁ ଚୋପା ଛଡ଼େଇବା। ଆଉ ଏତେ କଷ୍ଟ କରିକି କାହିଁକି ଆଣିବେ? ରାଶି ଲଡ଼ୁ ତ ତିଆରି କରିକି କାହିଁ ଖାଇବେ? ସିଧା ମାର୍କେଟରୁ ତିଆରି କରିକି ଖାଇଦେବେ। ଆଉ ଏଇଟା ଦେଶୀ ରାଶି, ସେଇଟା ଠିକ୍ କଥା, ମାର୍କେଟରୁ କିଣିକି ଆଣିକି ବି ଖାଇପାରିବେ। କିନ୍ତୁ ଦେଶୀ ରାଶିର ବାସ୍ନା ଆଉ ଟେଷ୍ଟଟା ମାର୍କେଟରୁ କିଣା ରାଶିରେ ଜମା ବି ଆପଣମାନେ ପାଇବେନି। ଯେଉଁଟାକି ଚୋପା ଲାଗିଥିବା ରାଶି, ସେଇଟା ବି ଦେହ ପାଇଁ ଭଲ ଆଉ ତା ଦେହରେ ଏକ୍ସଟ୍ରା ଭିଟାମିନ୍ ବି ଥାଏ। ଆଉ ସେଇଟା ବତୁରେଇକି ରଖିଦେଇଥିଲି ଯେଉଁ ମୁଁ ଯେମିତି ମୁଁ ଆଗରୁ କହିଲି, ବତୁରେଇ ଦେଲା ପରେ ମୁଁ ଏମିତି ସୂତା ଅଖାରେ ଚୋପା ଛଡ଼େଇ ଦେଇଥିଲି ଘଷିକି। ତ ଘଷି ସାରିଲା ପରେ ସେଗୁଡ଼ାକୁ ମୁଁ ସବୁ ପୁଣି ଥରେ ପାଣିରେ ମୁଁ ଧୋଇ ଦେଉଛି, କାହିଁକିନା ଯାହା ବି ଚୋପା ଥିଲା ସେଗୁଡ଼ା ବି ଛାଡ଼ିବା ଦରକାର। ଆଉ ଏକ୍ସଟ୍ରା ଯଦି କିଛି ବାଲି ଥିବ, ତ ତାକୁ ଏମିତି ଗଡ଼େଇ ଦେଲେ ବା ପାଣେଇ ଦେଲେ ସେ ବାହାରିଯାଏ। ତ ସେଇଥିପାଇଁ ମୁଁ ଏଇଠି ତାକୁ ସଫା କରୁଛି। ଆଉ ଏଇ ଚୋପା ଗୁଡ଼ାକୁ ଆପଣମାନେ ଓଦା ଥିଲାବେଳେ ଜମା ବି କାଢ଼ି ପାରିବେନି। ଆକୁ 2ରୁ 3 ଦିନ ଖରା ଖାଇବା ନିହାତି ଦରକାର। ତ ସେଇଥିପାଇଁ ୟାକୁ ଭଲ ଭାବରେ ମୁଁ, ଯଦି ଏକ୍ସଟ୍ରା କିଛି ବାଲି କିମ୍ବା ମାଟି ରହିଯାଇଥାଏ, ସେଇଥିପାଇଁ ମୁଁ ଏଇଠି ସଫା କରୁଛି। ଆଉ ଏଇଠି ସଫା କରିସାରିଲା ପରେ ଦେଖନ୍ତୁ, ଏତିକି ବାଲି ବାହାରିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏତିକି ବାଲି ବାହାରିଛି। ତ ଆଉ ବାଲି ତ ସେମିତି କିଛି ନଥିଲା, ଯେହେତୁ ବାହାରେ ହାଲକା ବର୍ଷା ଟିକେ ହେଉଥିଲା, ସେଇଥିପାଇଁ ମୁଁ ଏମିତି ଗୋଟେ ସୂତା ଲୁଗାରେ କିମ୍ବା ସୂତା କପଡ଼ାରେ ଏମିତି ରାଶିଟାକୁ ଖେଳେଇ ଦେଇଛି। ଆଉ ଏଇଟା ଯଦି ଖରା ଥିବ, ତ ଖରାରେ ପକାଇଦେବେ ନିହାତି। ତ ଟିକେ ଟିକେ ବର୍ଷା ପକାଉଥିଲା, ସେଇଥିପାଇଁ ମୁଁ ଏମିତି ଘରେ ପକାଇ ଦେଇଥିଲି ଫ୍ୟାନ୍ ତଳେ। ତାପରେ ଖରାରେ ପକାଇ ଦେଇଥିଲି। 1ରୁ 2 ଦିନ ଖରାରେ ଶୁଖି ସାରିଲା ପରେ ତାକୁ ଭଲ ଭାବରେ ପାଛୁଡ଼ିକି ସଫା କରିଦେଇଥିଲି। ତ ସଫା କରିସାରିଲା ପରେ ଲଡ଼ୁଟା କେମିତି ତିଆରି ହେବ ଏବେ ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଏଇଠି ମୁଁ ଚିନି ବଦଳରେ ଗୁଡ଼ର ନେଇଛି ତିଆରି କରିବା ପାଇଁ ଲଡ଼ୁଟା। ଏଇଠି ଦେଖନ୍ତୁ, ଏମିତି କୁଲାରେ ପାଛୁଡ଼ିକି ମୁଁ ଚୋପା ଅଲଗା, ରାଶି ଅଲଗା କରିଦେଇଛି। ଆଉ ଦେଖନ୍ତୁ, ପାଛୁଡ଼ି ସାରିଲା ପରେ ଏତିକି ଯାହା ବି ତା'ର ଏକ୍ସଟ୍ରା ଚୋପା ସବୁ ଲାଗିଥିଲା, ଏଗୁଡ଼ା ସବୁ ବାହାରି ଯାଇଛି। ଆଉ ଦେଖନ୍ତୁ, ରାଶି ବି କେତେ ସଫା ହେଇଯାଇଛି, ଗୋଟେ ବି ବାଲି ନଥିଲା ଏଥିରେ। ଦେଖନ୍ତୁ କେତେ ସଫା ହେଇଯାଇଛି। ଆଉ ଯାହା ଏକ୍ସଟ୍ରା ଚୋପା ଅଛି, ସେଗୁଡ଼ା ସବୁ ବାହାରିବନି, ଯାହା ଯେତିକି ବାହାରିବା କଥା ବାହାରିଲା। ତ ଏତିକି ଶୁଖି ସାରିଲା ପରେ ସବୁ ଏତିକି ହେଇଯାଇଛି। ତ ଚାଲନ୍ତୁ, ଲଡ଼ୁ ତିଆରି କରିବା, ଚାଲନ୍ତୁ। ତ ଏଇଠି କଡ଼େଇଟା ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଆଉ ଗୁଡ଼ ଏଇଠି ଦେଖନ୍ତୁ, ମୁଁ ତ ଓଜନ କରିନି, ତଥାପି ଆପଣମାନେ ମୁଁ କହିଦେଉଛି, ଏ ଗୁଡ଼ଟା ହେଉଛି 250 ଗ୍ରାମ ଗୁଡ଼। ଯେଉଁଟାକି ମୁଁ ଆଗରୁ କିଣିକି ରଖିଥିଲି। ତା ଦେହରୁ ଅଳ୍ପ କିଛି ୟୁଜ୍ ହେଇଛି, ତ ହାର୍ଡ଼ଲି ଏଇଟା 200 ଗ୍ରାମ ହିଁ ହେବ। 200 ଗ୍ରାମ ନେଇଛି ମୁଁ ଏଥିରେ ଗୁଡ଼। ଆଉ ଗୁଡ଼ଟାକୁ ଭଲ ଭାବରେ ଆମେ ଏଇଠି କଷିଦେବା, ଯେଉଁଟାକି ଆମର ଗୁଡ଼ ପାଗ ରାଶି ହେବ ନା। ତ ଗୁଡ଼ଟାକୁ ଭଲ ଭାବରେ ଟାଣ ପାଗ କରିବା ନିହାତି ଦରକାର, ନହେଲେ ରାଶି ଲଡ଼ୁ ଜମା ବି ହେବନି। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି ଗୁଡ଼ଟା ସିଝିବା ପାଇଁ, ଯେମିତିକି ପୋଡ଼ି ନଯାଉ ଗୁଡ଼। ତ ଏତିକି ପାଣି ମୁଁ ଦେଇଦେଇଛି ଆଉ 200 ଗ୍ରାମ ମୁଁ ଏଇଠି ଗୁଡ଼ ନେଇଛି। ଆଉ ଏଇଠି ଗୋଟେ ଫୁଲ୍ ବାଉଲ୍ ମୁଁ ଗୁଡ଼ ନେଇଥିଲି ନା, ତ ଏଇ ବାଉଲ୍ରେ ଫୁଲ୍ ହିଁ ମୋର ରାଶି ହେଇଥିଲା। ଆଉ ଏଇଠି ରାଶି ପାଇଁ ଆମକୁ, ଯେମିତିକି ମୁଁ କହିଲି, ଆମକୁ ରାଶି ପାଇଁ, ରାଶି ଲଡ଼ୁ ହେଉ କିମ୍ବା ବାଦାମ ଲଡ଼ୁ ହେଉ କିମ୍ବା ମୁଢ଼ି ମୁଆଁ ହେଉ, ଯଦି ଆପଣମାନେ ଗୁଡ଼ରେ ତିଆରି କରୁଛନ୍ତି, ତ ଏଇଥିପାଇଁ ଗୁଡ଼ଟାକୁ ଟାଣ ପାଗ ନିହାତି ଦରକାର। ଆଉ ସେଇ ଟାଣ ପାଗଟା କେମିତି ହେବ, ସେଇଟା ବି ମୁଁ ଆପଣଙ୍କୁ ଏଇଠି ଆଗରେ ମୁଁ ଦେଖେଇଦେବି। ତ ଏଇଥିପାଇଁ ଗୁଡ଼ଟାକୁ ଭଲ ଭାବରେ ରାନ୍ଧିବା ଦରକାର, ଯେମିତିକି ତା'ର ଏକ୍ସଟ୍ରା ପାଣି ଯାହା ବି ଆମେ ଦେଇଥିଲେ ସେଗୁଡ଼ା ସବୁ ମରିଯିବ। ଆଉ ଗୁଡ଼ ପାଗଟା କେମିତି ହେବ, ସେଇଟା ବି ମୁଁ ଏଇଠି ଦେଖେଇଦେବି, ଯେମିତିକି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ତ କହିଲେ ଜାଣିପାରିବେନି ନା, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏଇଠି ଭଲ ଭାବରେ ମାନେ ଏଇଟା ହେଇଗଲାଣି କି ନାହିଁ, ଆମେ ଏଇଠି ଆମେ ଚେକ୍ କରିବା। ମାନେ ଗୁଡ଼ ପାଗଟା ହେଲାଣି କି ନାହିଁ, ଏଇଠି ଆମେ ଚେକ୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲରେ ପାଣି ହାଫ୍ ନେଇଯାଇଛି। ତ ଏଇଠି ପାଣିରେ ନେଇଯିବା ଆମେ କିଛି ବୁନ୍ଦା ଗୁଡ଼, ଯେଉଁଟାକି ଆମେ ପାଗ ପାଇଁ ବସେଇଛେ। ସେଇଥିରୁ ମୁଁ ଏଇଠି 2-3 ବୁନ୍ଦା ପାଣିରେ ପକାଇକି ଦେଖି ନେଉଛି କେମିତି ପାଗଟା ଆମର ହେଇଛି। ମାନେ ଗୁଡ଼ଟା ଆମର ଲଡ଼ୁ ପାଇଁ ପ୍ରିପେୟାର ହେଲାଣି ନା ନାହିଁ, ଏଇଥିରୁ ଆମେ ଜାଣିପାରିବା। ତ ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି। ଯେମିତି ଏଇଠି ଦେଖନ୍ତୁ, ଗୁଡ଼ଟା ପାଣିରେ ମିଶି ଯାଉଛି, ମାନେ ହେଇନି ଭଲ ଭାବରେ। ଆମେ ଗୁଡ଼ ପାଗଟା ଏମିତି ଜାଣିବା, ଯେଉଁଟାକି ଆମେ ଗୁଡ଼ ପାଣି ପକାଇଲା ପରେ, ଏଇଟା ଦେଖନ୍ତୁ, ମୁଁ ହାତରେ ଆପଣମାନଙ୍କୁ ଧରିକି ଦେଖାଇ ଦେଉଛି। ତ ଗୁଡ଼ଟା ମୋ ହାତରେ ଲାଗିଯାଉଛି ଆଉ ସହଜରେ ମେଲ୍ଟ ହେଇଯାଉଛି। ଆଉ ଏମିତି ପାଗ ଆମକୁ ଜମା ବି ଦରକାର ନୁହେଁ। ଏଇ ପାଗଟା କଲେ ରାଶି ଲଡ଼ୁ ଆପଣମାନଙ୍କର ପୁରା ନଷ୍ଟ ହେଇଯିବ। ତ ଏଇ ପାଗଟା ହେବା ପାଇଁ ଆହୁରି 5ରୁ 7 ମିନିଟ୍ ସମୟ ଲାଗିବ। ତ ଏବେ ଜମା ବି ଗୁଡ଼ ପାଗ ହେଇନି। ତ 5-7 ମିନିଟ୍ ପରେ ପୁଣି ମୁଁ ଆଉ ଥରେ ଏଇଠି ଚେକ୍ କରୁଛି ହେଲାଣି କି ନାହିଁ। ଆପଣମାନେ କଣ୍ଟିନ୍ୟୁ 5ରୁ 10, ମାନେ 10 ମିନିଟ୍ ତ ନୁହଁ, 5ରୁ 7 ମିନିଟ୍ ଭିତରେ ଚେକ୍ କରି ଚାଲିବେ କି ଗୁଡ଼ ପାଗଟା ହେଲାଣି ନା ନାହିଁ। ତାହେଲେ ଆପଣମାନେ ଠିକ୍ରେ ପାଗଟା ଜାଣିପାରିବେ। ଯଦି ଅଧିକା ଲେଟ୍ କରିଦେବେ, ତ ରାଶି ପକାଇବା ପରେ ପରେ ସବୁଗୁଡ଼ା ଟାଣ ହେଇଯିବ ଆଉ ଜମା ବି ଆପଣମାନେ ରାଶି ଗୁଡ଼ ମାନେ ଲଡ଼ୁ କରିପାରିବେନି। ତ ଏଇଠି ଦେଖନ୍ତୁ, ଏଇଠି ସଫ୍ଟ କ୍ୟାରାମେଲ୍ ଟାଇପ୍ର, ମାନେ ଦେଖନ୍ତୁ, ହାତରେ ଯେମିତି ଆମକୁ ମେଲ୍ଟେଡ଼ ଚକୋଲେଟ୍ ଟାଇପ୍ର ଲାଗିବ ଆଉ ହାତରେ ଟିକେ ବି ଗୁଡ଼ ଲାଗିବନି। ତ ଏଇଟା ଆମର ପରଫେକ୍ଟ ହେଇଗଲାଣି ପାଗ ପାଇଁ। ତ ଏବେ ରାଶି ଗୁଡ଼ା ସବୁ ପକାଇ ନେବା। ତ ଚାଲନ୍ତୁ, ମୁଁ ଏଇଠି ରାଶି ପକାଇଲା ବେଳେ କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଛି। ଯେମିତିକି ମୁଁ ଆପଣଙ୍କୁ କହିଛି, ଗୋଟେ ରେସିପିରେ ଯଦି ମୁଁ ଫୋକସ୍ କରୁଛି, କିଛି ନା କିଛି ମୋ ଦ୍ୱାରା ଭୁଲ ହେଇଯାଉଛି। ରାଶି ପକାଇଲା ବେଳେ କ୍ୟାମେରା ଅନ୍ କରିନଥିବି। ଯଦି କ୍ୟାମେରା ଅନ୍ କରିବାରେ ଲାଗିଯିବି, ପୁଣି ଗୁଡ଼ ପାଗଟା ନଷ୍ଟ ହେଇଯିବ। ସେଇ ତରବରରେ ମୁଁ କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଛି ରାଶି ପକାଇଲା ବେଳେ। ତ ରାଶି ପକାଇକି କଣ୍ଟିନ୍ୟୁ ଆପଣମାନେ ଘାଣ୍ଟି ଚାଲିବେ। ଯେମିତିକି ମୁଁ ଆଗରୁ ଦେଖେଇଲି, ଯିଏ ବି ଦେଖିଲେ ସିଏ ବି ଭାବିବ କି ରାଶିଟା ଏତେ ପାଣିଆ କାହିଁକି ଲାଗୁଛି, ପଖାଳ ଭାତ କାହିଁକି ହେଇଯାଇଛି। ନାହିଁ, ଏଇଟା ଗରମ ଥିଲାବେଳେ ଗୁଡ଼ଟା ସେମିତି ଲାଗୁଛି ଆଉ ଥଣ୍ଡା ହେଇଗଲା ପରେ ରାଶିଟା ପୁରା ଟାଣ ହେଇଯିବ। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଯେମିତି ଭାବୁଥିବେ ଏଇଟା ପୁରା ପଖାଳ ଭାତ ହେଇଯାଇଛି, ତ ଜମା ବି ନୁହେଁ। ତ ଏଇ ଗୋଟେ ପ୍ଲେଟ୍ରେ ମୁଁ କିଛି ତେଲ ଲଗେଇ ନେଇଛି। ତାପରେ ଏଇଥିରୁ ମୁଁ ଗରମ ଗରମ ଯେହେତୁ ଅଛି ନା, ତ ହାତ ପୋଡ଼ିଯିବ, ସେଇଥିପାଇଁ ମୁଁ ଚାମଚରୁ କାଢ଼ୁଛି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ରାଶି ଗୁଡ଼ା ଜମା ବି ଆପଣମାନେ କରିପାରିବେନି। ଟିକେ ଉଷୁମ ଥିବ, ମାନେ ଯେମିତି ହାତରେ ଆପଣମାନେ ଧରିପାରୁଥିବେ, ସେଇଭଳିଆ କରିବେ। ତ ହାତ ଇଏ କରିବା ଅପେକ୍ଷା ମୁଁ ଚାମଚରେ ଆଣିକି ଏଇଠି ଗୋଟେ ଜାଗାରେ ଦେଇଦେଉଛି। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ତ ଛାଡ଼ି ହେବନି ନା। ତ ଏଇଠି ସେମିତି ପାଇଁ ଅଲଗା ଅଲଗା, ମାନେ ଛୋଟ ଛୋଟ କରିକି ରଖିଦେଉଛି। ମୁଁ ଏଇଠି ଗୋଟେ ଗୋଟେ ଚାମଚ ନେଇକି ତେଲ ଉପରେ ରଖିଦେଉଛି। ଏଗୁଡ଼ା ସବୁ ଜଲ୍ଦି ଥଣ୍ଡା ହେଇଯିବ ଆଉ ଥଣ୍ଡା ହେଇସାରିଲା ପରେ ମୋତେ ହାତରେ ନେଇକି ଲଡ଼ୁ ସେପ୍ ଦେବା ପାଇଁ ଇଜି ହେଇଯିବ। ସେଇଥିପାଇଁ ମୁଁ ଏଇଠି ଚାମଚରେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏଇଠି ଦେଖନ୍ତୁ, ହାତରେ ଏତେ ଗରମ ଅଛି ଯେ ମୁଁ ଜମା ବି ଧରିପାରୁନି। ତ ତାକୁ ଆଉ ଟିକେ ଫ୍ୟାନ୍ ତଳେ ରଖିଦେଇଥିଲି। ଏଇଠି ଟିକେ ଥଣ୍ଡା ହେଇଗଲାଣି, ତ ତାକୁ ଗରମ ଗରମ ଏମିତି ଲଡ଼ୁ ସେପ୍ ଦେଇପାରିବ। ଥଣ୍ଡା ହେଇଗଲେ ଜମା ବି ଆପଣମାନେ ଲଡ଼ୁର ସେପ୍ ଦେଇପାରିବେନି। ସେ ସବୁ ଗୁଡ଼ା ପୁରା ଭାଙ୍ଗିଯିବ। ଜମା ତ ଲଡ଼ୁ ସେପ୍ ଦେଇପାରିବେନି ଆପଣ, ପୁରା ଅଲଗା ଅଲଗା ହେଇଯିବ। ଯେମିତି ଆପଣମାନେ ରାଶି କଞ୍ଚାରେ ଦେଖିଥିଲେ, ସେ ସେଇଭଳିଆ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଠି ଟିକେ ଟିକେ ଉଷୁମ ଥିଲା, ସେଇଥିପାଇଁ ହାତରେ ଟିକେ ତେଲ ଲଗେଇକି ମୁଁ ତାକୁ ଲଡ଼ୁ ସେପ୍ ଭଲ ଭାବରେ ଦେଇଦେଉଛି। ତ ଏଇଠି ଚାଲନ୍ତୁ, ସବୁଗୁଡ଼ା ଆମେ ଯେତିକି ବି ଅଛି, ସବୁଗୁଡ଼ା ଆମେ ଲଡ଼ୁ ପ୍ରିପେୟାର କରିନେବା। ଆଉ ହଁ, ମୁଁ ଏଇଠି ଦେଖାଇ ଦେଉଛି, ଯେଉଁଟା ଆପଣମାନେ ଦେଖିଥିଲେ ନା ପଖାଳ ଭାତ ହେଇଯାଇଥିଲା ଗୁଡ଼ରେ ରାଶି ପକାଇଲା ପରେ। ତ ଦେଖନ୍ତୁ, କଡ଼େଇଟା କେତେ ଟାଣ ହେଇଯାଇଛି। ଏଇଠି ଦେଖନ୍ତୁ, ଏତିକି ଲଡ଼ୁ ମୁଁ ତିଆରି କରିଦେଇଛି, ଯେତିକି ମୁଁ। ଥାଳିରେ କାଢ଼ିଥିଲି, ମାନେ ଏଇ ପ୍ଲେଟ୍ରେ ଯେତିକି ମୁଁ କାଢ଼ିଥିଲି, ସବୁଗୁଡ଼ା ଟାଣ ହେଇଗଲାଣି। ତ ଆକୁ ଅଲଗା କରିକି ବାକି ଯାହା କଡ଼େଇରେ ଅଛି, ତାକୁ ଲଡ଼ୁର ତିଆରି କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି। ପଖାଳ ଭାତ ଭାବୁଥିଲେ ନା? ଏଇଠି ଦେଖନ୍ତୁ, କେତେ ଟାଣ ହେଇଗଲାଣି। ତ ଏଗୁଡ଼ା କଡ଼େଇରୁ ହିଁ ଛାଡ଼ୁନଥିଲା, କ'ଣ କରିବା? ଆଉ ଯଦି ମୁଁ ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କର କଡ଼େଇରୁ କିମ୍ବା ସେ କଣ୍ଟେନରରୁ, ଯେଉଁଥିରେ ଆପଣ ତିଆରି କରିଛନ୍ତି, ସେଇଥିରୁ ଯଦି ବା ଗୁଡ଼ ସହିତ ରାଶି ଛାଡ଼ୁନି, ତ ତାକୁ ପୁରା ଲୋ ଫ୍ଲେମ୍ରେ ଆଉ ଥରେ ଗ୍ୟାସ୍ରେ ହେଉ କିମ୍ବା ଚୁଲିରେ ହେଉ ବସେଇ ନେବେ। ବସେଇ ନେଲା ପରେ ସେ ଅଟୋମେଟିକ୍ ଗୁଡ଼ ମେଲ୍ଟ ହେଲା ପରେ ରାଶି ଗୁଡ଼ା ସବୁ ଅଲଗା ହେଇଯିବ କଡ଼େଇରୁ। ତ ଏମିତି ଟାଣ ଯଦି ବା ହେଇସାରିଥିବ, ତାହେଲେ ଆଉ ଥରେ ଚୁଲିରେ ବସେଇ ନେବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ସବୁଗୁଡ଼ା ଲଡ଼ୁ ତିଆରି କରିନେବା ଆଉ ଦେଖିନେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଲଡ଼ୁ ତିଆରି କରି ନେଇଛି। ଆପଣମାନଙ୍କୁ ମୋ ସାଉଣ୍ଡଟା ଖାଲି ଶୁଣେଇ ଦେଉଛି, କେତେ ଟାଣ ହେଇଛି। ଥଣ୍ଡା ହେଇଗଲା ପରେ ସେ ଅଟୋମେଟିକ୍ ଟାଣ ହେଇଯିବ। ସାଉଣ୍ଡଟା ଶୁଣି ନିଅନ୍ତୁ। ଶୁଣିପାରିଲେ ତ କେତେ ଟାଣ ହେଇଛି? ତ ଲଡ଼ୁ ତିଆରି ହେଇଯାଇଛି ପୁରା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ରେସିପିରେ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଲଡ଼ୁ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ମୋ ଲଡ଼ୁ ରେସିପିଟା କେମିତି ଲାଗିଲା, ସେଇଟା ବି କମେଣ୍ଟ କରିକି ନିହାତି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।